ଆସି ପହଞ୍ଚିଛୁ। ଇଏ ହେଉଛି ବାଙ୍କି ଗୋପାଳପୁର। ଆମେ ଯାହାକୁ ଦେଖୁଛେ, ଇଏ ବୀର ଯୁବକ ହେଉଛି ସୁମନ ବେହେରା, ଯିଏକି ବାରହା ସହିତ 2 ଘଣ୍ଟା ଲଢ଼େଇ କରି ନିଜ ଜୀବନକୁ ବଞ୍ଚେଇଛନ୍ତି। ଦେଖନ୍ତୁ, ଇଏ ତାଙ୍କ ଚିତ୍ର। ତାଙ୍କୁ ପ୍ରଥମେ ଆମେ ଶୁଭେଚ୍ଛା ଦେବା। ଯେହେତୁ ଜୀବନ ବଞ୍ଚେଇଛନ୍ତି, ତାଙ୍କୁ ଆମେ ପ୍ରଥମେ ଶୁଭେଚ୍ଛା ଦେବା। ବାବା, ଧର। ଏବଂ ଦ୍ୱିତୀୟରେ ଆମେ ତାଙ୍କୁ ଟିକେ ବୀର ଶାଢ଼ୀ ବାନ୍ଧିବା। କାହିଁକି ନା ଯେଉଁ ଲୋକ ମାତ୍ର 13-14 ବର୍ଷ ଯୁବକ, କିନ୍ତୁ ଦେଖନ୍ତୁ ଆପଣମାନେ, ଇଏ କିଭଳି ନିଜ ସାହସିକତା ପାଇଁ ନିଜ ଜୀବନ ବଞ୍ଚେଇଛନ୍ତି। ତେଣୁ ଆମେ ଗୋଟେ ବୀର ଶାଢ଼ୀ ତାଙ୍କୁ ବାନ୍ଧିବା ପ୍ରଥମେ ଆମେ। ଯେ ଯେଉଁଠି ଯୁବକମାନେ ରିଲ୍ସ କରିବାରେ ବ୍ୟସ୍ତ, ଦେଖନ୍ତୁ, ଦେହରେ ତାର ଜୀବନ ନାହିଁ, କିନ୍ତୁ ତା ଭିତରେ ଯେଉଁ ବଳ ଅଛି, ତାର ଯେଉଁ ମନୋବଳ ଅଛି, ସେ ହେଉଛି ତାର। ଦେଖନ୍ତୁ ଆପଣ ସମସ୍ତେ, ଇଏ ହେଉଛି, ଆମେ ତାକୁ କହିବା, ଏଇ ତାଙ୍କ ବାପା ଅଛନ୍ତି। ଆପଣଙ୍କ ନାଁ କ'ଣ ଭାଇ? ସୁଦର୍ଶନ ବେହେରା। ସୁଦର୍ଶନ। ମା, ଆପଣଙ୍କ ନାଁ? ବାପା ସୁଦର୍ଶନ ବେହେରା ଏବଂ ମମତା ବେହେରାଙ୍କ ସୁପୁତ୍ର ହେଉଛି ଆମର ଏଇ ପୁଅ ସୁମନ। ଦେଖନ୍ତୁ କେମିତି ସେ ବ୍ୟବସ୍ଥା କରିଛି। ସଂଘର୍ଷ କରି ଜୀବନକୁ ସେ ହାର ମାନେନି। ଆଚ୍ଛା ବାପା, କେତେ ବଡ଼ ସେ ବାରହା ହବ? ଆଜ୍ଞା, ତାହେଲେ କୁଇଣ୍ଟାଲ ପରେ ହବ। କୁଇଣ୍ଟାଲ ପରେ ହବ। କେତେ ସମୟ ତାକୁ ରଖି ଧରି ରଖିଲ? ଆଜ୍ଞା, ମୁଁ ତାହେଲେ 2 ଘଣ୍ଟା ଧରି, 2 ଘଣ୍ଟା କି ଦେଢ଼ ଘଣ୍ଟା ଯାକ ଧରି ରଖିବି। ଆଚ୍ଛା, ଭୟ ଲାଗିଲାନି ଏଠି? ଆଜ୍ଞା, ଭୟ ଲାଗିଲା, କିନ୍ତୁ ମୁଁ ସାହସର ସହ ତା ଆଖି ଫୁଟେଇ ଦେଇଛି। ଆଖି ଫୁଟେଇ ଦେଇଛୁ? ହଁ। ଆଚ୍ଛା, ତେଣୁ ଯାହା ହଉ, ଦେଖନ୍ତୁ ଆପଣମାନେ, ଏଇ ଯୋଉ ପିଲାର ନିଜ ଜୀବନକୁ ବଞ୍ଚାଇବା ପାଇଁ କେତେ ସାହସ, କେତେ ଧୈର୍ଯ୍ୟ, ଏ ହେଉଛି ଯୁବକମାନଙ୍କର ପ୍ରେରଣା। ଯେ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବି, ସମସ୍ତେ କେତେବେଳେ ଯେତେବେଳେ କୌଣସି ବିପଦ ପଡ଼େ, କେବେ ଜୀବନରେ ହାରିବେନି। ଆମେ ଶିଖିବା ସୁମନଠୁ, ସଂଘର୍ଷ କରିବା ଏବଂ ନିଜ ଜୀବନକୁ ବଞ୍ଚେଇବା। ସାମାନ୍ୟ ଆହତ ହେଇଛି, ଦେଖନ୍ତୁ ଆପଣମାନେ, କିନ୍ତୁ ଧୈର୍ଯ୍ୟ ହରେଇନି। ସେ ହେଉଛି ଆମ ବାଙ୍କିର ମାଟିର ପୁଅ, ବୀର ପୁଅ, ଯିଏକି ସୁମନ ବେହେରା। ଆମେ ଚାହୁଁଛୁ ଏ ପୁଅକୁ ଆମର ଏ ବର୍ଷ ପାଇଁ ବୀର ସମ୍ମାନ ସମ୍ମାନିତ କରାଯାଉ। ଏହା ଆମର ଅପିଲ। କାଟିଦିଅ।